ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ନାମ ହେଉଛି ଆମ୍ବୁଲ ରାଇ ଅର ଆମ୍ବୁଲ ଚାଟଣୀ ମଧ୍ୟ ଗାଁ ଗହଳିରେ ୟାକୁ କୁହନ୍ତି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେବ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ହଳଦୀ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ପାଞ୍ଚ ଫୁଟଣ, ଜିରା, ଚାରୁମଗଜ, କାଜୁ ପେଷ୍ଟ ଆଉ ଗୋଟିଏ ତାଟିଆରେ ଆମ୍ବୁଲକୁ ଭିଜାଇ ଦେବେ, ଭିଜାଇକି ରଖିଦେବେ, ଆଉ କିଛି ଲୁଣ। ଚାଲନ୍ତୁ ଦେଖିବା। ମୁଁ ଏଠି ଚିନି ଆଡ଼୍ କରିବା ପାଇଁ ଭୁଲି ଯାଇଛି। ଚିନି ବି ଦରକାର ହେବ, ଚିନି ବି ରଖିବେ। ପ୍ରଥମେ କଢ଼େଇରେ ତେଲକୁ ଦେଇଦେବେ। ତେଲ ଗରମ ହେବା ପରେ ସେଥିରେ କଞ୍ଚା ଲଙ୍କା ଦେଇଦେବେ। ତାପରେ ତାକୁ ନାଡ଼ି ସାରିବା ପରେ ପାଞ୍ଚ ଫୁଟଣ ସେଥିରେ ପକାଇଦେବେ। ପାଞ୍ଚ ଫୁଟଣ ପରେ ଭୁସୁଙ୍ଗା ପତ୍ର ପକାଇଦେବେ। ଭୁସୁଙ୍ଗା ପତ୍ର ପରେ ଆମର ଜିରା ପକାଇଦେବେ। ଜିରା ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିବା ପରେ ଭିଜାଇ ରଖିଥିବା ଆମ୍ବୁଲକୁ ସେଥିରେ ପକାଇଦେବେ। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ତାପରେ ତାକୁ ଘାଣ୍ଟି ଦେବେ। ଘାଣ୍ଟିକି ତାକୁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ମୋ ମା' କେତେ ସୁନ୍ଦର ଘାଣ୍ଟି ଦେଉଛି। ଆମ ଘରେ ମୋ ମା' ସବୁଦିନ ଏମିତି ବହୁତ ସୁନ୍ଦର ସୁନ୍ଦର ତରକାରୀ ରାନ୍ଧେ। ଆପଣଙ୍କ ଘରେ ଆପଣଙ୍କ ମା' କ'ଣ କ'ଣ ରୋଷେଇ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଫୁଟି ସାରିଲାନି। ତାପରେ ଆଗରୁ ବାଟି ରଖିଥିବା ଚାରୁମଗଜ ଆଉ କାଜୁ ପେଷ୍ଟକୁ ସେଥିରେ ଢାଳିଦେବେ। ତାପରେ ତାକୁ ଘାଣ୍ଟି ଦେଇ କିଛି ସମୟ ଛାଡ଼ିଦେବେ। 5 ମିନିଟ୍ ପରେ ସେଥିରେ ପାଣି ଆଡ଼୍ କରିବେ। ଆଉ ଟିକେ କିଛି ଯଦି ଆପଣଙ୍କ ଘରେ ଯଦି ବହୁତ ଲୋକ ଥିବେ, ତ ସେଇ ଅନୁସାରେ ପାଣି ଦେବେ। ପାଣି ଆଡ଼୍ କରିକି ତାପରେ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ଯେ ମୁଁ ଚିନି ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି ସେଠି ଦେଖାଇବା ପାଇଁ। ତାପରେ ଆପଣ ଚିନି ନେଇ ସେଥିରେ ପକାଇବେ। ଚିନି ଟିକେ ଏଥିରେ ବହୁତ ଲାଗିବ, କାହିଁକିନା ଆମ୍ବୁଲଟା ବହୁତ ଖଟା। ସେଥିପାଇଁ ଚିନିଟା ସେଇ ଅନୁସାରେ ପକାଇବେ। ଚିନି ପକାଇ ସାରିବା ପରେ ତାକୁ 5-6 ମିନିଟ୍ ଛାଡ଼ିଦେବେ ଫୁଟିବାକୁ। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ୟାକୁ ଏବେ ଢାଳିଦେବା। ଢାଳି ଆଣିକି ରଖିଦେବା। ଟିଙ୍ଗ ଟିଙ୍ଗ। ଆମେ ତ ଖାଇଲୁ, ଆମକୁ ବହୁତ ବହୁତ ସୁନ୍ଦର ଲାଗିଲା। ବାକି ଆପଣମାନେ ଆପଣଙ୍କ ଘରେ କରିକି ଆମକୁ ନିହାତି କମେଣ୍ଟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେଣୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ କହିବେ ନିହାତି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।